ଆମ ସମସ୍ତଙ୍କୁ ସେ ଏକ ବନ୍ଧନରେ ବାନ୍ଧି ଦେଇ ଚାଲି ଯାଇଛନ୍ତି ଓ ସେ ବନ୍ଧନଟି ହେଉଛି ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବାର ବନ୍ଧନ। ଆପଣମାନେ ହୁଏତ ମୋତେ ଆଜି ଚିହ୍ନି ନଥାନ୍ତେ ଯଦି ମୁଁ ଶ୍ରୀ ନାରାୟଣ ଚନ୍ଦ୍ର ରାୟମହାପାତ୍ରଙ୍କର ନାତୁଣୀ ହୋଇନଥାନ୍ତି। କାହାର ମଉସା, କାହାର ପିଉସା, କାହାର ଭାଇ ତ କାହାର ଚକୋଲେଟ୍ ଜେଜେମା, ଚକୋଲେଟ୍ ଅଜା, ଏମିତି କେତେ ନାଁରେ ଜଣାଶୁଣା ଥିଲେ ସେ। ଦେଖିଲା ମାତ୍ରେ ଖୁସିରେ କୁଣ୍ଢେଇ ପକଉଥିଲେ ଓ ହାତରେ ସ୍ନେହଭରା ଏକ ଚକୋଲେଟ୍ ଦେଉଥିଲେ। ହେଲେ ଆଜି ସେ ସ୍ନେହଭରା ଚକୋଲେଟ୍ ପାଇବାକୁ ଆମ ହାତ ଅନେଇ ବସିଛି, ମିଳୁନାହିଁ ଆଉ ସେ ସ୍ନେହଭରା ଚକୋଲେଟ୍। ମୋ ପାଇଁ ତ ଛୁଆବେଳୁ ସେ ମୋ ଚକୋଲେଟ୍ ଦୋକାନ। ଜେଜେ ଚକୋଲେଟ୍, ଜେଜେ ଚକୋଲେଟ୍ କହି କହି ହଇରାଣ କରିଦେଉଥିଲି। ଖାଲି କଣ ଚକୋଲେଟ୍, ଯେତେବେଳେ ଯାହା ଦରକାର ହୁଏ ଜେଜେଙ୍କ ପାଖକୁ ଦୌଡ଼ି ପଳାଉଥିଲି। 21 ଦିନର ହେଇଥିଲି, ନିଜ କୋଳରେ ଧରି ନାଁଟି ଦେଇଥିଲେ ମୋର ରାଣୀ। ରାଣୀ ରାଣୀ କହି ତାଙ୍କ ପାଟି ଥକୁ ନଥିଲା। ରାଣୀ ଯଦି ଟିକେ ତାଙ୍କ ଆଖି ଆଗରୁ କୁଆଡ଼େ ଚାଲିଯିବ, ଯେଉଁଠି ଥାଉ ଫୋନ କରି କରି ତାକୁ ଘରକୁ ଡାକିବେ, ତେବେ ଯାଇ ତାଙ୍କ ମନରେ ଶାନ୍ତି ଆସିବ। ଏମିତି କେତେ ଖଟା ମିଠା ସମ୍ପର୍କ ଆମର। ଆମ ଜେଜେ ନାତୁଣୀ ସମ୍ପର୍କ ବିଷୟରେ କହିବାକୁ ଗଲେ ଆଜି ସନ୍ଧ୍ୟାଟି ବି କମ୍ ପଡ଼ିଯିବ। ହେଲେ ମୋ ଭାଗ୍ୟରେ ସେ ଖୁସିଟି ବେଶୀ ଦିନ ଆଉ ରହିଲା ନାହିଁ। ଠିକ୍ 3 ବର୍ଷ ତଳେ ଏଇ ଏମିତି ମେ 27 ଗୋଟେ ଆସିଥିଲା, ଯିଏ ମୋ ଜେଜେଙ୍କୁ ସବୁ ସର୍ବଦା ପାଇଁ ମୋଠୁ ଛଡ଼େଇ ନେଇଗଲା। ସରିଗଲା ତାଙ୍କର ସେ ରାଣୀ ରାଣୀ ଡାକ। ଆଉ ଖୋଜି ଖୋଜି ପାଉନି ତାଙ୍କର ସେ ମୋ ରାଣୀ ରାଣୀ ଡାକ। ସେଦିନଠୁ ଆଜି ଆଉ ଆଜି ଯାଏଁ ଆଉ ଦେଖିପାରିଲିନି ମୋ ଜେଜେଙ୍କୁ। ଯେତେ ଯେଉଁଠି ଖୋଜୁଛି ବି କାହିଁ ପାଉନି ଆଉ ସେ ସ୍ନେହ ଶ୍ରଦ୍ଧା। ହୁଏତ ଆଉ ମିଳିବନି ସେଇ ନିବିଡ଼ ସମ୍ପର୍କ ବା ରାଣୀ ଡାକ ଶୁଣିବାକୁ। ସେ ଯୋଉ ସ୍ନେହ ଭରା ରାଣୀ ଡାକ ହୁଏତ ମୁଁ ଆଉ ପାଇବିନି କେଉଁଠି। 3 ବର୍ଷ ବିତିଗଲା, ଲାଗୁଛି କାଲି ପରି, ଯେତେବେଳେ ଜେଜେଙ୍କ ପାଖରେ କରୁଥିଲି ଅଳି ଅର୍ଦ୍ଦଳି। ଜେଜେ କ'ଣ ଖାଇବା, ଜେଜେ କୁଆଡ଼େ ଯିବା। ହେଲେ ଆଜି ସେଇ ଜେଜେ କୁଆଡ଼େ ଯିବାଟା ଜେଜେ କୁଆଡ଼େ ଗଲ ହୋଇଯାଇଛି। ସକାଳୁ ଉଠି ଜେଜେଙ୍କ ମୁହଁ ନ ଦେଖିଲେ ମନ ମାନୁନଥିଲା। ହେଲେ ଆଜି କେବଳ ତାଙ୍କ ଫଟୋ ଦେଖି ମନ ବୁଝାଇବାକୁ ପଡ଼ୁଛି। ଆଗରୁ 27 ନଭେମ୍ବର ଆସୁଥିଲେ ଜେଜେଙ୍କ ଜନ୍ମଦିନ ପାଇଁ ଆୟୋଜନ ହେଉଥିଲା, ଆଉ ଏବେ ମେ 27 ଆସିଲା ବେଳକୁ ଜେଜେଙ୍କ ଶ୍ରାଦ୍ଧ ପାଇଁ ଜିନିଷ ଯୋଗାଡ଼ ହେଉଛି। କାଲି ଯାଏଁ ଯିଏ ଠାକୁ ଜେଜେଙ୍କ ପିଣ୍ଡ ପକାଉଥିଲେ, ଆଜି ତାଙ୍କର ପିଣ୍ଡ ପଡ଼ୁଛି। ସମୟର ଖେଳ ବି ବଡ଼ ବିଚିତ୍ର। ରାଣୀ ରାଣୀ ଡାକି ତାଙ୍କ ପାଟି ଥକୁନଥିଲା, ଆଉ ଏବେ ତାଙ୍କ ପାଟିରୁ ସେଇ ରାଣୀ ପଦକୁ ଶୁଣିବାକୁ କାନ ଝୁରି ଯାଉଛି। ଜେଜେଙ୍କ ସହ କେତେବେଳେ ସମୟ ବିତି ଯାଉଥିଲା ଜଣା ପଡ଼ୁନଥିଲା, ଆଉ ଆଜି ତାଙ୍କୁ ଦେଖିବାକୁ ଆଖି ତରସି ଯାଉଛି। ବେଳେବେଳେ ମନ ମାନୁନି, ଲାଗୁଛି ଯେମିତି ସବୁ ଏକ ବଡ଼ ଦୁଃସ୍ୱପ୍ନ ପରି। ବୋଧେ ସକାଳ ହେଲେ ଭାଙ୍ଗିଯିବ ଓ ପୂର୍ବ ଭଳି ସବୁ ଠିକ୍ ହୋଇଯିବ। ହେଲେ ନା ସେ ଅନ୍ଧାର ଢଳୁଛି, ନା ଆଶାର କିରଣ ଉଉଁଛି। ଜେଜେ ଗଲେ ସତେ କି ଆମ ମେରୁଦଣ୍ଡ ଭାଙ୍ଗିଗଲା ଓ ହସୁଥିବା ଖେଳୁଥିବା ସଂସାର ଆମର ଛିନ୍ନ ବିଚ୍ଛିନ୍ନ ହୋଇଗଲା। କ'ଣ ସତରେ ଆଉ ଦେଖିପାରିବିନି ମୋ ଜେଜେଙ୍କୁ? କ'ଣ ଆଉ ଜେଜେ ବୋଲି ଡାକିକି କୁଣ୍ଢେଇ ପାରିବିନି? ଦୁନିଆ ଖୋଜି ଆସିଲେ ବି କ'ଣ ଆଉ ପାଇବିନି ତାଙ୍କୁ? ମୋର ଏଇ ମନକୁ କେତେ ଏମିତି ପ୍ରଶ୍ନ ଉଙ୍କି ମାରୁଛି, ହେଲେ ଉତ୍ତର ଦେଲାବାଲା କେହି ନାହିଁ। କିଏ ସେ ଦବ ମୋର ପ୍ରଶ୍ନର ଉତ୍ତର? କେଉଁଠି ଖୋଜି ପାଇବି ଜେଜେଙ୍କୁ ମୋହର? ଆଜି ବି ମୁଁ ସେଇ ଦିଶାହୀନ ବାଟର ବାଟୋଇ, ତାଙ୍କୁ ଦେଖିବା ଆଶାରେ ମରୀଚିକା ପଥେ ଚାଲିଛି ଆଗେଇ, ଚାଲିଛି ଆଗେଇ।